ଜୟ ସାଙ୍ଗମାନେ, ଆଜି ଆମେ ପଢ଼ିବା ରାଘବଙ୍କ ଲଙ୍କାତ୍ରାନୁକୂଳ କବିତାର ପ୍ରଥମେ ପାର୍ଟ ୱାନ୍। ଆମେ ଡିସ୍କସନ୍ କରିଦେଇଥିଲେ କିଛି, ଆଉ ଯେତିକି ଅବଶିଷ୍ଟ ରହିଥିଲା ଆମେ ପାର୍ଟ ଟୁରେ ଡିସ୍କସନ୍ କରିବା। ଚାଲନ୍ତୁ ଆରମ୍ଭ କରିବା। ସେ କହିଛି, ବିହାୟସେ ବିହରି ସାଗର ଜିଣି ଯାଇ ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟିହ କହିଛି। ବିହାୟସେ ମାନେ ଆକାଶ ମାର୍ଗରେ ସାଗରକୁ ଜିଣି ଯାଇ ବା ପାର ହୋଇ କ'ଣ ନା ବର୍ତ୍ତକ ସ୍ୱରୂପ, ବର୍ତ୍ତକ ରୂପ ଧରିକି ବା ଧାରଣ କରିକି କେଁ କେଁ ଟିହୋ ଟିହୋ କହି କହିକି ସେ ଯାଇକି ଆରପଟରେ ବା ରାଘବ ବା ରାମଚନ୍ଦ୍ରଙ୍କ ଶିବିର ନିକଟରେ ଯାଇକି ପହଞ୍ଚି ସାରିଛନ୍ତି। ତାପରେ କହିଛି, ବିଖ୍ୟାତ କରୁ ବିଂଶତିକର କହିବାର ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ। କହିଛି, ବିଖ୍ୟାତ କରୁ ବିଂଶତିକର ମାନେ 20ଟି ହାତ ଯାହାର, ସିଏ ହେଉଛି ରାବଣ। ତ ସିଏ କହିଛି କି ବିଖ୍ୟାତ କରୁ ବିଂଶତିକର କହିବାର ବୋଧ ଉଭୟ ଭୟରେ ପଳାଇ ସତ୍ୱର। ସିଏ ଯାଇକି ରାବଣର କଥାକୁ କହିଛନ୍ତି ଏବଂ ଭୟରେ ଦୁଇ ଜଣ ଯାକେ ଫେରି ଆସିଛନ୍ତି। ତାପରେ କହିଛି, ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁଜେ। କହିଛି କି ବାହୁଡ଼ି ରାବଣେ କହି, ବାହୁଡ଼ିକି ବା ଫେରିକି ରାବଣ କ'ଣ କହିଛି ନା, ହେ ଦେବରିପୁ, ଆପଣ ଶୁଣନ୍ତୁ। ଦେବତାମାନଙ୍କର ଶତ୍ରୁ ରାବଣ ହୋଇଥିବାରୁ ସେଥିପାଇଁ କୁହାଯାଇଛି ତାଙ୍କୁ ଦେବ ରିପୁ। ସେ କହିଛି କି ବାହୁଡ଼ି ଫେରି ଆସି ଦେବରିପୁ ବା ରାବଣକୁ ସମ୍ବୋଧନ କରିଛନ୍ତି ଏବଂ କହିଛନ୍ତି, ଅନୁଜ ବା ସାନ ଭାଇ ବା ସାନ ଭାଇ କହିଲେ କି ବା ବିଭୀଷଣ କହିଲେ କି ଯଦି ଆପଣ ସୀତା ଦେବୀଙ୍କୁ ବା ସୀତାଙ୍କୁ ସମର୍ପଣ କରିଦେବେ ରାମଚନ୍ଦ୍ରଙ୍କ ପାଖରେ, ତେବେ ଯେଉଁ ନେଇକି ଯାଇଛନ୍ତି ସୀତାଙ୍କୁ ଯଦି ସମର୍ପଣ କରିଦେବେ, ତେବେ ମୁଁ ଆପଣଙ୍କ ନିକଟକୁ ପୁଣି ଥରେ ଫେରିଯିବି। ତାପରେ କହିଛି, ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମ ଯେ। କ'ଣ ନା ଅଙ୍ଗଦ ରାବଣର ଏଇ ଯେଉଁ ବାର୍ତ୍ତା ଶୁଣିକି କ'ଣ କରିଛି ନା ଏକ ବଜ୍ରଘାତ ବା ବଜ୍ର ସମାନ ପ୍ରହାର କରିଛି ହାତରେ। ଆକାଶ ମାର୍ଗରେ ଏହାକୁ ସିଏ ମାରିଛି ବା ଆକାଶ ମାର୍ଗରେ ସେ ବ୍ୟୋମରେ ବା ଆକାଶ ମାର୍ଗରେ ସିଏ ମାରିଛି ବା ପ୍ରହାର କରିଛି ଏବଂ କହିଛନ୍ତି କି ଆମେ ଟିକେ ଟିକେରେ ବଞ୍ଚି ଯାଇଛୁ ତାଙ୍କ ଅଙ୍ଗ ଦେବାରୁ। ତାପରେ କହିଛି, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ ବିନ୍ଧ୍ୟ ଭାନୁ ତୋଷୀ ହେଲେ ବଞ୍ଚାଇ ଦଇବ ଯେ। କ'ଣ ନା ବାଜିଥିଲେ, ଯଦି ବାଜିଥାନ୍ତା ଏହା କାହାଠାଇଁ ନା ବିନ୍ଧ୍ୟ ଭାନୁ, ବିନ୍ଧ୍ୟ ପର୍ବତ ଠାଇଁ ଯଦି ବାଜିଥାନ୍ତା, ତାହେଲେ ଚୂର୍ଣ୍ଣ ହେଇଯାଇଥାନ୍ତା ସିଏ, ନହେଲେ ପାତାଳରେ ଯାଇକି ପଡ଼ିଥାନ୍ତା କି। ତାପରେ କ'ଣ କହିଛି ନା ବିନ୍ଧ୍ୟ ଭାନୁ ତୋଷୀ ହେଲେ ବଞ୍ଚାଇ ଦଇବ ଯେ, ସେଥିପାଇଁ ତାଙ୍କୁ ଭଗବାନ ରକ୍ଷା କଲେ ବିନ୍ଧ୍ୟ ପର୍ବତକୁ। ସେ କହିଲେ, ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। କ'ଣ ନା ବଳ, ଯେତେବେଳେ ରାବଣ ପଚାରିଛି କି ବଳ କେତେ, ରାମଚନ୍ଦ୍ରଙ୍କର ବଳ କେତେ ବା ସୈନ୍ୟ ବଳ କେତେ, ନା ସେ କହିଲେ କି ଏତେ ବଳ ଯେ ସମୁଦ୍ରରେ ବା ବାରି ରାଶିରେ ଜନିତ ସେତିକି ଶଙ୍ଖ ବା ଶଙ୍ଖ ନାମକ ଯେଉଁ ଅଛନ୍ତି ଆମର ଶଙ୍ଖ ଶାମୁକା, ସେଇ ଶଙ୍ଖ ବି ସମୁଦ୍ରରେ ଏତେ ଶଙ୍ଖ ବି ନଥିବ ଯେତିକି ଶଙ୍ଖ ର ବଳ ରାମଚନ୍ଦ୍ରଙ୍କର, ଯେତିକି ଲୋକ ବା ସୈନ୍ୟ ବଳ ରାମଚନ୍ଦ୍ରଙ୍କର। ତାପରେ କହିଛି କ'ଣ ନା ବିତରଣେ ସାଗର କି ପାଞ୍ଚ ପଚାରିଲା ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା। ବିତରଣେ ସାଗର, ସାଗରକୁ ପାଞ୍ଚ କରି ସେ ତାକୁ ଯାଇଛନ୍ତି ଏବଂ ରାମଙ୍କ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଇଛି ବା ଯେଉଁଟାକୁ କହିଛି ସଫଳ ହୋଇଛି। ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ। ରାବଣ କ'ଣ କହିଛି ନା ମନ୍ଦହାସ କରିକି ବା ଗୋଟେ ମନ୍ଦହାସ ଟାଇପ୍ର ଇଏ କରିକି ତାକୁ ବୋଲେ କି ତାକୁ ହୀନ ପରାକ୍ରମ ରାମଚନ୍ଦ୍ରଙ୍କୁ ଭାବିକି ସେ ମନ୍ଦହାସ କରିଛି ବା ଗୋଟେ ଇଏ ଟାଇପ୍ରେ ହସି ଦେଇଛି। ସେଥିପାଇଁ ଏତିକିରେ ଆମ କବିତା ସରିଯାଉଛି। ତ ଧନ୍ୟବାଦ। ପାର୍ଟ ଟୁଟି ଆମର ଏଇଠି ସରିଯାଇଛି। ଯଦି ଭଲ ଲାଗିଥିବ ଏଇ ଭିଡ଼ିଓଟି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।